ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟି ନେଇକି ଆସିଛି, ବିନା ପିଆଜ ରସୁଣରେ ପୋଟଳ କୁର୍ମା। ଦେଖିପାରୁଥିବେ, ପୋଟଳ କାଟି ନେଇଛି, ନଡ଼ିଆ କୋରା, ଜିରା, ମଗଜ ମଞ୍ଜି, ଅଦା, ଗୋଟା ଗରମ ମସଲା। କଢ଼େଇ ଗରମ ହେଇଗଲାନି, ଏବେ ତେଲ ପକେଇ ପୋଟଳ ପକେଇବା। ବିନା ପିଆଜ ରସୁଣରେ ପୋଟଳ କୁର୍ମା। ପୋଟଳକୁ ଭଲ ଭାବରେ ଭାଜି ନେବା ଏଠି। ଏବେ ପୋଟଳ ଭଜା ହେଇଗଲା, ଏବେ ଆଳୁ ଭାଜି ନେବା। ଆଳୁ ପୋଟଳ ଭଜା ହେଇଗଲା। ଏବେ କଢ଼େଇ ଗରମ ହେଇଗଲା, ଏବେ ତେଲ ପକେଇବା। ତେଲ ପକେଇ ସାରିଲା ପରେ ଏବେ ଚିନି ପକେଇବା। ଚିନି କଲର୍ ହେଲା ପରେ ଏବେ ପାଞ୍ଚ ଫୋଡ଼ନ ପକେଇଦେଲି। ଏବେ ପକେଇବା ଜିରା, ଅଦା, ଗରମ ମସଲା, ମଗଜ ମଞ୍ଜି ପେଷ୍ଟ ପକେଇବା। ଦେଖିବା ବେଳେ ତାକୁ ତେଲରେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ତେଲରେ ଭଲ ଭାବରେ ଭାଜି ହେଇଗଲାନି। ଏବେ ପକେଇବା ଟମାଟର ଗୋଟେ। ଟମାଟରକୁ ଭଲ ଭାବରେ ଭାଜିଦେବା ତା ସାଙ୍ଗରେ। ମସଲାଟାକୁ ଭଲ ଭାବରେ ତେଲ ସାଙ୍ଗରେ ଭାଜୁଥିବା। ଭାଜି ସାରିଲା ପରେ ଏବେ ଗୋଟେ ଗିନା ପାଣି ଦେଇଦେବା। ପାଣିଟାକୁ ମସଲା ସହିତ ଭଲ ଭାବରେ ମିକ୍ସିଂ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ହେଇକି ହେଇ ଆସିଲାନି କଲର୍। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ, କେମିତି ଗ୍ରେଭି ହେଇକି ଆସିଲାନି। ଆମର ପୋଟଳ କୋରମା ପାଇଁ ପ୍ରସ୍ତୁତି ମସଲା, ବିନା ପିଆଜ ରସୁଣରେ ମସଲା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଗଲାନି। ଏବେ ଆମେ ପକେଇବୁ ପୋଟଳ। ପକେଇବୁ ପୋଟଳକୁ ଭଲ ଭାବରେ ମସଲା ସହିତ କଷିଦେବୁ। ଦେଖିପାରୁଥିବେ, କଷା କେତେ ସୁନ୍ଦର ଭାବରେ ହେଇଗଲାନି। ଏବେ ଆମେ ତା ସାଙ୍ଗରେ ପକେଇବୁ ନଡ଼ିଆର କ୍ଷୀରଟାକୁ। ନଡ଼ିଆ କ୍ଷୀର ଦେଇ ସାରିଲୁନି, ଏବେ ଆମେ 5 ମିନିଟ୍ ତାକୁ ଛାଡ଼ିଦେବୁ। ଦେଖିପାରୁଥିବେ, କେତେ ସୁନ୍ଦର ହେଇକି କଲର୍ ହେଇକି ଆସିଲାନି। ଆମର ପ୍ରସ୍ତୁତ ହେଇଗଲା ଆଜି ପୋଟଳ କୋରମା। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।